ଭାରତର ଫୋନ୍ ଝଟକା। ଭାରତରେ ବ୍ୟାନ୍ ହେବ ଚାଇନିଜ୍ ମୋବାଇଲ। 12,000 ରୁ କମ୍ ଦାମର ଫୋନ୍ ବିକ୍ରୟ ଉପରେ ଲାଗିବ ପ୍ରତିବନ୍ଧକ। ଭାରତ ମୋବାଇଲ ବଜାରରୁ ବିଦା ହେବେ Xiaomi, Realme, Oppo, Vivo। ଭାରତରେ ଆଉ ମିଳିବନି ଶସ୍ତା ଚାଇନିଜ୍ ମୋବାଇଲ। ଚାଇନିଜ୍ ମୋବାଇଲକୁ ବ୍ୟାନ୍ କଲେ ଭାରତ ସରକାର। ଏହି କ୍ରମରେ ଦେଶରେ ସବୁଠୁ ଅଧିକ ମାତ୍ରାରେ ବ୍ୟବହାର ହେଉଥିବା Xiaomi, Realme ପରି ମୋବାଇଲ ବିକ୍ରୟ ବନ୍ଦ ହେବ। ବିଶେଷ କରି ଯେଉଁସବୁ ମୋବାଇଲର ଦାମ 12,000 ରୁ କମ୍ ସେସବୁ ବିକ୍ରୟ ଉପରେ ଲାଗିବ ପ୍ରତିବନ୍ଧକ। ଭାରତରେ ଆଉ ମିଳିବନି ଶସ୍ତା ଚାଇନିଜ୍ ମୋବାଇଲ। ଚାଇନିଜ୍ ମୋବାଇଲକୁ ବ୍ୟାନ୍ କଲେ ଭାରତ ସରକାର। ଏହି କ୍ରମରେ ଦେଶରେ ସବୁଠୁ ଅଧିକ ମାତ୍ରାରେ ବ୍ୟବହାର ହେଉଥିବା Xiaomi, Realme ପରି ମୋବାଇଲ ବିକ୍ରୟ ବନ୍ଦ ହେବ। ଯେଉଁସବୁ ମୋବାଇଲର ଦାମ 12,000 ରୁ କମ୍ ସେସବୁ ବିକ୍ରୟ ଉପରେ ଲାଗିବ ପ୍ରତିବନ୍ଧକ। ବିଶେଷ ଭାବରେ ଭାରତୀୟ ବଜାରରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏହି ବଜେଟ୍ର ଫୋନ୍ ଅଧିକ ବ୍ୟବହାର କରିଥାନ୍ତି। ଏହାଛଡ଼ା ମୋବାଇଲ ବିକ୍ରି କ୍ଷେତ୍ରରେ ଭାରତର ବଜାର ବିଶ୍ୱର ଦ୍ୱିତୀୟ ସର୍ବବୃହତ ବଜାର ଏବଂ ଭାରତରେ ଚାଇନାର ସ୍ମାର୍ଟଫୋନ୍ର ବିକ୍ରି ତୃତୀୟ ସର୍ବାଧିକ। ଭାରତକୁ ଚାଇନାରୁ ପ୍ରାୟ 80% ସ୍ମାର୍ଟଫୋନ୍ର ସିପ୍ମେଣ୍ଟ ହେଉଥିବାର ଜଣାପଡ଼ିଛି। ତେବେ ଗତ କିଛି ବର୍ଷ ଭିତରେ ଭାରତ ମଧ୍ୟ ବଜେଟ୍ ଫୋନ୍ ପ୍ରସ୍ତୁତ ଦିଗରେ ସଫଳତା ହାସଲ କରିଛି, ଯାହା ଚାଇନିଜ୍ ମୋବାଇଲ ଅପେକ୍ଷା ବୈଷୟିକ ଦୃଷ୍ଟିରୁ ଉତ୍କୃଷ୍ଟ। ଦାମ ମଧ୍ୟ ପକେଟ୍କୁ ସୁହାଇଲା ପରି। ତେଣୁ ଚାଇନିଜ୍ ମୋବାଇଲ ହଟିବା ଦ୍ୱାରା ଭାରତରେ ପ୍ରସ୍ତୁତ ମାଇକ୍ରୋମାକ୍ସ, ଲାଭା ଏବଂ କାର୍ବନ୍ ପରି ଘରୋଇ ବ୍ରାଣ୍ଡକୁ ଭାରତୀୟ ବଜାରରେ ଉପଯୁକ୍ତ ସ୍ଥାନ ମିଳିପାରିବ। ଏହା ବ୍ୟତୀତ ଜାପାନ, ଦକ୍ଷିଣ କୋରିଆ, ତାଇୱାନ ପରି ଭାରତ ସହିତ ଉତ୍ତମ ବନ୍ଧୁତା ଥିବା ଦେଶରେ ପ୍ରସ୍ତୁତ ମୋବାଇଲ ବ୍ରାଣ୍ଡ ମଧ୍ୟ ଭାରତୀୟ ୟୁଜର୍ସଙ୍କ ପାଇଁ ସହଜରେ ଉପଲବ୍ଧ ହୋଇପାରିବ। ଏହା ମଧ୍ୟରେ ଚୀନ ଭାରତ ସୀମାରେ ଯେପରି ଶତ୍ରୁତାର ଆଚରଣ କରିଚାଲିଛି, ଏହାକୁ ନେଇ ଭାରତ ସରକାରଙ୍କ ତରଫରୁ ଚୀନକୁ ବାରମ୍ବାର ତାଗିଦ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ନୀତିକୁ ସଫଳ କରିବା ଦିଗରେ ଭାରତରେ ପ୍ରସ୍ତୁତ ବିଭିନ୍ନ ବ୍ରାଣ୍ଡର ମୋବାଇଲ ବର୍ତ୍ତମାନ ଭାରତୀୟ ବଜାରରେ ଉପଲବ୍ଧ ରହିଛି। ତେଣୁ ଏପରି ସ୍ଥଳେ ଚାଇନିଜ୍ ମୋବାଇଲର ଭାରତ ବଜାରରେ ଅଧିକ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଅନୁମାନ କରାଯାଇଛି। ଏହା ବ୍ୟତୀତ ନିକଟରେ ଟିକସ ଫାଙ୍କିବା ଅଭିଯୋଗରେ ଇଡି ଚାଇନାର କମ୍ପାନୀ Xiaomi, Vivo ଏବଂ Oppo ବିରୋଧରେ ମାମଲା ଦାୟର କରିଛି। ଏହା ପୂର୍ବରୁ ସୁରକ୍ଷା କାରଣରୁ ବିଭିନ୍ନ ସମୟରେ ଅନେକ ଚାଇନିଜ୍ ଆପ୍, ଗେମ୍ ଏବଂ ସଫ୍ଟୱେୟାରକୁ ମଧ୍ୟ ପୂର୍ବରୁ ବ୍ୟାନ୍ କରିସାରିଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।